ଇଏ ଗୋଟେ ରାଜନେତାର କୋଉଭଳି ଭାବରେ ବ୍ୟବହାର କି କୋଉଭଳି ଭାବରେ ରାଜନୈତିକ ବ୍ୟବହାରକୁ ଲୋକ ଦେଖୁଥିବେ ସେଇ ଦୃଷ୍ଟିରୁ ସେଠୁ ଜାଣିପାରିବେ। ସବୁବେଳେ କ୍ଷମତା ଲୋଭୀ ହେଲେ ହୁଏନି, ତେଣୁ ମୁଁ ଭାବୁଛି ସିନିୟର ଜଣେ ବରିଷ୍ଠ ନେତା ଅମର ଶତପତି ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ। ଦେଖନ୍ତୁ ଯେତେବେଳେ ଦଳ ଛାଡ଼ିଥିଲେ ଆଗରୁ NCP ଯାଇଥିଲେ ସେତିକି ବେଳେ ମଧ୍ୟ ଅନେକ ବିଶ୍ୱ କହିଥିଲେ ମାନେ ନବୀନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ବିରୁଦ୍ଧରେ କହିଥିଲେ, ଫେରେ ଫେରିଲେ କେମିତି? ତେଣୁ ଏବେ ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ତାଙ୍କର ଜଷ୍ଟିଫିକେସନ ଦେବା ପାଇଁ କି ମୁଁ ଦଳ ଛାଡ଼ିଲି, ତେଣୁ ଜଷ୍ଟିଫିକେସନ ହେଉଛି ଦେଖନ୍ତୁ ପ୍ରସନ୍ନ ପାଟ୍ଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେଥର ସାଂସଦ ସେ ହେଇଛନ୍ତି, କେତେଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି, ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ, ଆଜି ଗୋଟେ ଟିକେଟ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ? ଦେଖନ୍ତୁ ଏଠି ଦୋଷ ଦେବାର ଯେ ସତ୍ସାଦ ଅଛି ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆ ନାମ ନେତା ନଥିଲେ, ପାଣ୍ଡିଆ ନାମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ। ଦେଖନ୍ତୁ ଅବିକା ଦଳକୁ ଓଡ଼ିଶାବାସୀ ଗୋଟେ ବିଭିନ୍ନ ମତ ଦେଇଛନ୍ତି ବିରୋଧୀ ଦଳର କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଦଳ ଅବିକା ବିରୋଧୀ ଦଳ ହେଇକିରି ଫେରେ ଦଳକୁ ସୁସଂଗଠିତ କରିବା ଚିନ୍ତାଧାରାରେ ଅଛି।